ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ମୋ ମନରେ ହଉଛି କଣ କହିଲ ଏଇ ପ୍ରୋଟିନ ଖାଇବା ଆମର କଣ କହିଲ ସୋୟା ବଡି ଚଙ୍କ୍ସ ହେଲା। ଏଇଟା ପାଇଁ ମାନେ ହେଲେ ଟିକେ ପିଆଜ ଟମାଟୋ ରସୁଣ ଟିକେ କଣ କହିଲ ଚପ୍ କଟା ହେଇକି ପକା ହେଇଥିବ ତେଲରେ। ଏଠି ମୁଁ ଏଠି ଭାଜୁଛି ଏବେ ତ ତାପରେ କଣ ପକଉଛି ଆପଣ ଦେଖି ଚାଲନ୍ତୁ ଆଉ। ଏହାପରେ ଆମେ ପକେଇବା ଟିକେ ନାକୁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ହେଲା। ଯେତିକି ଯାହାକୁ ଯେମିତି ଲୁଣ ଦରକାର ସେଇଥିପାଇଁ କୁହନ୍ତି ସ୍ୱାଦ ଅନୁସାରେ। ଆମର ଏତିକି ଲୁଣ ହଉଛି ବାସ୍ ଏତିକି ଲୁଣ ପକେଇବି। ତ ତାପରେ ଏବେ ଆମେ ଏବେ ସୋୟା ବଡି ପକେଇବାକୁ ଯିବା ହେଲା। ସୋୟା ବଡି ଦେଖନ୍ତୁ ଏଇଠି ସୋୟା ବଡି ଥୁଆ ହେଇଛି। ଟିକେ ମସଲା ଟା କଷିଯାଉ ତାପରେ ପକେଇବା ଆଉ ଓକେ। ଏଇଟା ହେଲା ସୋୟା ବଡି ହେଲା। ଏଇଟାକୁ ଏବେ ନବା ଆମର ଏମିତି ହେଇଯାଇଛି ପକେଇ ଦବା ଆଉ। ଏବେ ଦେଖ ମୋ ନାନୀ ଆଜି ବନେଇଛି ବନ୍ଧାକୋବି ତରକାରୀ ତ କାବୁଲି ବୁଟ ରଖିଛି। ରାତିରେ ଯଦି କି କାବୁଲି ବୁଟ ଘାଣ୍ଟ ହବ ଟିକେ। ଏଇଖିନା ଡାଲି ଅଛି ହେଲା ଆଉ ତଳେ ଡାଲି ଅଛି ସକାଳୁ ଉପମା ହେଇଥିଲା। ଆଉ ଏବେ ଦେଖ ଗରମା ଗରମ ଛତୁ ରାଇ ଓଃ କି ଟେଷ୍ଟ ମ। ଆଉ କମେଣ୍ଟ କଲେ ମୁଁ ଦିନେ ନା ଦିନେ ଛତୁ ରାଇର ଭିଡିଓ ଆଣିବି। ଏବେ ଆପଣ ଏଇଟା ଦେଖନ୍ତୁ ଆଉ ମୁଁ ଆଜି ବନଉଛି ହଉ। ଏବେ ତ ସାଙ୍ଗମାନେ ସବୁ ସରିଲା ମୁଁ ଏଇଟାକୁ ଏବେ ଘାଣ୍ଟୁଛି। ଘାଣ୍ଟି ସାରିଲା ପରେ ହେଇଗଲା ପରେ ମୁଁ ତ ୟାକୁ ଖାଇବି। ଆଉ ଖାଇକି ଜଣେ ମୁଁ କେମିତି ହେଇଯିବ ଆଉ ହଉ। और तब तक मिलते हैं अगले वीडियो में। तब तक के लिए जय हिंद जय भारत।